ଯଦି ଆପଣଙ୍କ ମୁହଁରେ ଦେଖାଯାଉଥିବା କଳାଜାଇ ଏବଂ ଭାତୁଡ଼ି ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ରୋଷେଇ ଘରେ ଉପସ୍ଥିତ ଥିବା ଏହି ଜିନିଷକୁ ବ୍ୟବହାର କରି ଚିନ୍ତାମୁକ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମ ଶରୀରରେ କଳାଜାଇ ଏବଂ ଭାତୁଡ଼ି ରହିବା ଅତ୍ୟନ୍ତ ସ୍ୱାଭାବିକ। ପ୍ରାୟତଃ ସବୁ ମଣିଷଙ୍କ କ୍ଷେତ୍ରରେ 30-40ଟି କଳାଜାଇ ଦେଖାଯାଇଥାଏ। କେତେକ ଲୋକଙ୍କ ପାଖରେ ଏହା ଅଧିକ ମଧ୍ୟ ଦେଖାଯାଏ। ମୁହଁରେ କଳାଜାଇ ରହିବା ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ଏବଂ ଏହା ଆଦୌ କ୍ଷତିକାରକ ନୁହେଁ। ଯଦି ଏହା ଅଧିକ ଏବଂ ଅବାଞ୍ଛିତ ସ୍ଥାନରେ ହୁଏ, ତେବେ ସମସ୍ୟା ବଢ଼ିଯାଏ। ଠିକ୍ ସେହିପରି ଭାବରେ ମୁହଁ ଏବଂ ଶରୀରରେ ଭାତୁଡ଼ିର ଉପସ୍ଥିତି ଏବଂ ଏହାର ବୃଦ୍ଧି ମଧ୍ୟ ଲୋକଙ୍କୁ ଅସୁବିଧାରେ ପକାଇଥାଏ। ସମସ୍ତେ ଅବାଞ୍ଛିତ କଳାଜାଇ ଏବଂ ଭାତୁଡ଼ିରୁ ମୁକ୍ତି ପାଇବାକୁ ଚାହାନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ସଫଳ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ କିଛି ଘରୋଇ ଉପଚାର ବିଷୟରେ ଜାଣିବା। ଗୋଟେ ହେଉଛି ଆଲୋଭେରା। ଆଲୋଭେରା ଚର୍ମ ପାଇଁ ଉପକାରୀ ବୋଲି ସମସ୍ତେ ଜାଣିଛନ୍ତି। ଏହା ଆମ ଶରୀରରୁ ଧୀରେ ଧୀରେ ପ୍ରାକୃତିକ ଉପାୟରେ କଳାଜାଇ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିପାଇଁ ଆପଣ ଘରେ ଆଲୋଭେରା ଜେଲ୍ ତିଆରି କରିପାରିବେ କିମ୍ବା ଆୟୁର୍ବେଦିକ ଦୋକାନରୁ କିଣିପାରିବେ। ତାପରେ କଳାଜାଇ ଅଞ୍ଚଳକୁ ଭଲ ଭାବରେ ସଫା କରିବେ ଏବଂ ସେଠାରେ ଆଲୋଭେରା ଜେଲ୍ ଲଗାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଏକ ପତଳା କପଡ଼ାରେ ଘୋଡ଼ାଇ ରଖିବେ। ଦିନକୁ 2 ଥର ଏଭଳି କରନ୍ତୁ। କିଛି ଦିନ ମଧ୍ୟରେ କଳାଜାଇ ଲୋପ ପାଇବ। କଳାଜାଇ ବାହାର କରିବା ପାଇଁ କଦଳୀକୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ରାତିରେ ଶୋଇବା ପୂର୍ବରୁ କଳାଜାଇ ଉପରେ କଦଳୀ ପତ୍ର ଲଗାନ୍ତୁ। ତାପରେ ଏହାକୁ ଏକ ସଫା ପତଳା କପଡ଼ାରେ ପୋଛି ଦିଅନ୍ତୁ। ସକାଳେ ଏହାକୁ ପାଣିରେ ସଫା କରନ୍ତୁ। କିଛି ଦିନ ପାଇଁ ଏହି ପ୍ରକ୍ରିୟା ଅନୁସରଣ କରନ୍ତୁ। ଶୀଘ୍ର କଳାଜାଇରୁ ମୁକ୍ତି ମିଳିବ। ଆୟୋଡିନ୍। କଳାଜାଇ ଦୂର କରିବା ପାଇଁ ଆୟୋଡିନ୍ ଭଲ ବୋଲି ମଧ୍ୟ ବିବେଚନା କରାଯାଏ। କାରଣ ଆୟୋଡିନ୍ କଳାଜାଇର କୋଷଗୁଡ଼ିକୁ ଭିତରୁ ନଷ୍ଟ କରିଦିଏ। ଏଥିପାଇଁ ପେଟ୍ରୋଲିୟମ ଜେଲି କିମ୍ବା ଭେସଲିନ୍କୁ ଆପଣ କଳାଜାଇର ଚାରିପାଖେ ବା ଭାତୁଡ଼ିର ଚାରିପାଖେ ଚର୍ମରେ ଲଗାନ୍ତୁ। ତାପରେ ଅଳ୍ପ ପରିମାଣରେ ଆୟୋଡିନ୍ ପକାନ୍ତୁ। ଦିନକୁ 2 ଥର ଏହା କରନ୍ତୁ। କିଛି ଦିନ ମଧ୍ୟରେ କଳାଜାଇ ବା ଭାତୁଡ଼ି ଲୋପ ପାଇବ। ସେହିପରି ଏକ ପଦାର୍ଥ ହେଉଛି ଲେମ୍ବୁ ରସ। ଏକ ଅଧ୍ୟୟନରେ ଏହା ମଧ୍ୟ ଜଣାପଡ଼ିଛି ଯେ ଯଦି ଲେମ୍ବୁ ରସକୁ 6 ମାସ ଲଗାତାର ପ୍ରୟୋଗ କରାଯାଏ, ତେବେ ଭାତୁଡ଼ି ମୂଳରୁ ବିଲୋପ ହୋଇଯାଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଭାତୁଡ଼ିକୁ ଲୋପ କରିଦିଏ। ଏଥିପାଇଁ କିଛି ବୁନ୍ଦା ଲେମ୍ବୁ ରସକୁ ପାଣିରେ ମିଶାଇ ଦିନକୁ 2 ଥର ଭାତୁଡ଼ିରେ ଲଗାନ୍ତୁ। ସପୁରି ବା ପଣସ ରସ। ଘରୋଇ ଉପଚାରରେ କୁହାଯାଇଛି ଯେ ସପୁରି ବା ପଣସ ରସ ଦ୍ୱାରା ମଧ୍ୟ ଭାତୁଡ଼ି ଲୋପ ହୋଇଯାଏ। ଏଥିରେ କିଛି ଏନ୍ଜାଇମ୍ ଥାଏ, ଯାହା ଭାତୁଡ଼ିକୁ ଧୀରେ ଧୀରେ ଜଳାଇ ଦିଏ ଏବଂ ଲୋପ କରିଦିଏ। ଏଥିପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଭାତୁଡ଼ିରେ ସପୁରି ବା ପଣସ ରସ ଲଗାନ୍ତୁ ଏବଂ ସକାଳେ ଭଲ ଭାବରେ ଧୋଇ ଦିଅନ୍ତୁ। କିଛି ସପ୍ତାହ ପାଇଁ ଏହା କରନ୍ତୁ। ଭାତୁଡ଼ି ନିଶ୍ଚିତ ରୂପେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ରହୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।